ରାଜ୍ୟରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଆନ୍ଦୋଳନ କଲେ ଆନ୍ଦୋଳନକର୍ତ୍ତାମାନଙ୍କୁ ପୁଲିସର ଲାଠି ପ୍ରହାର ସହିବାକୁ ପଡୁଛି। ଆଜି ପୂର୍ବ ଘୋଷିତ ବେବିନା ଜବାବ ମାଗୁଛି କାର୍ଯ୍ୟକ୍ରମ ଥିଲା। ଲାଲ ଚୁଡ଼ି ପ୍ରଦାନ କରିବା ଘୋଷଣା ମଧ୍ୟ ପୂର୍ବରୁ ହେଇଥିଲା। ତ ଭାରତୀୟ ଜନତା ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ, ମା ଭଉଣୀମାନେ ବିପୁଳ ସଂଖ୍ୟାରେ ସେମାନେ ରାଲି କରିକି ଗଲେ, ଲୋଅର ପିଏମଜିରେ ପ୍ରଦର୍ଶନ କଲେ। ବାଧ୍ୟ ହେଇ ତାଙ୍କୁ ଲାଲ ଚୁଡ଼ି ଦବା ପାଇଁ ସୁଯୋଗ ଦିଆଗଲା ନାହିଁ ଏବଂ ସେ ପ୍ରଦର୍ଶନ ସମୟରେ ଯେଉଁଭଳି ଭାବରେ ଆପଣଙ୍କ ସାମ୍ନାରେ ମହିଳା ପୋଲିସ ରହିବା କଥା, ସେ ବ୍ୟବସ୍ଥା ମଧ୍ୟ ନଥିଲା। ପୁରୁଷ ପୋଲିସ ଅତର୍କିତ ଭାବରେ ବିଭିନ୍ନ ପ୍ରକାର ତାଙ୍କୁ ପଥରୋଧ କଲେ, ଯାହା ଫଳରେ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇ ମା ଭଉଣୀମାନଙ୍କ ଉପରେ ଯେଉଁଭଳି ଭାବରେ ବର୍ବରଚିତ ଭାବେ ଲାଠି ପ୍ରହାର କରାଗଲା, ଏ ବର୍ତ୍ତମାନ ଗଭୀର ଚିନ୍ତାର ବିଷୟ ଏବଂ ଆକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଆକୁ ନିନ୍ଦା କରୁଛୁ। ଦ୍ୱିତୀୟରେ, ଯେଉଁଭଳି ଭାବରେ ବେବିନାର ପ୍ରସଙ୍ଗକୁ ନେଇ ରାଜ୍ୟରେ ଯେଉଁଭଳି ଭାବରେ ଏକ ସମ୍ବେଦନହୀନ ସରକାର, ଏ ରାଜ୍ୟ ସରକାର ନିଜର ଯୋଉ ପ୍ରତିଷ୍ଠିତ ତଦନ୍ତକାରୀ ସଂସ୍ଥା କ୍ରାଇମ ବ୍ରାଞ୍ଚ, ଏ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଗଳା ବାଟ ସୃଷ୍ଟି କରି ଯେଉଁମାନେ ଦୋଷୀ ସେମାନଙ୍କୁ ଗଳା ବାଟ ଦେଇ ଖସିଯିବାର ଯୋଉ କାର୍ଯ୍ୟ ପ୍ରସ୍ତୁତ କରିଥିଲେ, ତାର ପରିଣାମ ସ୍ୱରୂପ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲା। ତାର ମା ଗଣମାଧ୍ୟମରେ ଆକୁଳ ନିବେଦନ କଲା, ଦୋଷୀ ଦଣ୍ଡ ପାଉ ଏବଂ ସିବିଆଇ ତଦନ୍ତ କରୁ। ତାର ମାର ସ୍ୱରକୁ ଶାଣିତ କରିବା ପାଇଁ, ତୀବ୍ର କରିବା ପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଚୁଡ଼ି ସଂଗ୍ରହ ଅଭିଯାନ ଏବଂ ଚୁଡ଼ି ପ୍ରଦାନ କରିବା ପାଇଁ ବସିଥିଲେ। ଯେ ମୁଖ୍ୟମନ୍ତ୍ରୀ, ଆପଣ ନ୍ୟାୟ ଦେଇପାରୁନାହାନ୍ତି, ତେଣୁ ଆପଣଙ୍କୁ ଶକ୍ତିର ପ୍ରତୀକ ଚୁଡ଼ି ପ୍ରଦାନ କରନ୍ତୁ, ଆପଣଙ୍କୁ ଶକ୍ତି ମିଳୁ, ଆପଣ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ତ ତାର ଅପରପକ୍ଷରେ ନ୍ୟାୟ କ'ଣ ଦେବେ? ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ପ୍ରହାର କଲେ, ଆଜି ନେତ୍ରୀମାନେ, ସେ ଯୋଉ ତିନି ଜଣ ନେତ୍ରୀ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାରତ ଅଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଧନ୍ୟବାଦ।